नमस्कार गुरुत्वपूर्ण खबर सह गुपूर्ण बुलेटिन बुलेटिनको स्वागत मु भवानी प्रथमे नजर पकइल लगाण वर्षा परि चिन्ता बढाउँछ बन्याजल हिराकुद ड्यम आउ खोलि गेट आशंका आशङ्का छ जिल्लाको सतर्क परामर्श रहेको चौबिस राज्य राज्यले अडतिस मिलिमिटर वर्षा रेकर्ड राजधानीले बेकाबु हो डेङु बढिचालिन्छ आक्रान्तख्या तिन दिन होइसु अधिक नू आक्रान्त चिह्न आस बस्य श्रीमन्दिर परिचाना कमिटी बैठक एजेण्डे नै रत्नद्वार चारिद्वार खोलि बनको लागि विभ्राट प्रसंग पूर्व बातिल हुन्छ दुईट बैठक कालिठु दुईदिनियाशा गस्तै आसु गृहमंत्री अमित शाह सरकारी कार्यक्रम कार्यक्रमले जदेवा सूचना राज्यर वरिष्ठ नेतृबृन्द बैठक ज्ञानव्यापी मस्जिद मस्जिद् मामलिम पक्षको बड झट्काएसआई सर्भे सम्मति ଲଗାଣ ବର୍ଷା ପରି ବନ୍ୟାଚଳ ଚିନ୍ତା ବଢ଼ାଉଥିବା ବେଳେ ହୀରାକୁଦ ଡ୍ୟାମ୍ରେ ଆଉ ଖୋଲାଯିବନି ଗେଟ୍ ତଳମୁଣ୍ଡରେ ବନ୍ୟାଜଳ ନ ଛାଡ଼ିବା ଯାଏ ଆଉ ଗେଟ୍ ଖୋଲାଯିବନି ଏବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଛଅଶହ ଦଶ ଫୁଟ୍ ରହିଛି ଏବେ ହୀରାକୁଦକୁ ପ୍ରତି ସେକେଣ୍ଡକୁ ଏକ ଲକ୍ଷ ଅଣଷଠି ହଜାର ସାତଶହ ଚବିଶ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସତଷଠି ହଜାର ଆଠଶହ ଏକଷଠି କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ତେବେ ଏସବୁ ଭିତରେ ମହାନଦୀ ଏବେ ଫୁଲିବା ଆରମ୍ଭ କରିଛି ମହାନଦୀରେ ବନ୍ୟାଜଳ ଆସିବା କାରଣରୁ ମୁଣ୍ଡଳୀରେ ଏବେ ଆଠଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ସକାଳ ନଅଟା ସୁଦ୍ଧା ସାତଲକ୍ଷ ଅଠାନବେ ହଜାର କ୍ୟୁସେକ୍ ଜଳ ମୁଣ୍ଡଳୀରେ ପ୍ରବାହିତ ହୋଇଥିଲା ସମ୍ଭାବ୍ୟ ବନ୍ୟା ଓ ବିଭିନ୍ନ ପରିସ୍ଥିତିକୁ ଦୃଷ୍ଟିରେ ରଖି ପନ୍ଦର ଜିଲ୍ଲା ପାଇଁ ମୁତନ ହୋଇଛନ୍ତି ଟିମ୍ ଆଠଟି

ବୁଡ଼ିଲା କାର୍ ଲୋକମାନେ ଜଳବନ୍ଦୀ ଯୋଗୁଁ ନାହିଁ ନ ଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗତ ଦୁଇଦିନ ପରେ ରାଜ୍ୟରେ କମିଛି ବର୍ଷାର ପରିମାଣ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆକଳନ କରିଛି ପାଣିପାଗ ବିଭାଗ ତେବେ ଗତ ଚବିଶ ଘଣ୍ଟାରେ ରାଜ୍ୟର ପନ୍ଦର ସହରରେ ପ୍ରବଳ ବର୍ଷା ହୋଇଛି ମହାନଦୀ ଉପର ମୁଣ୍ଡରେ ଛବିଶରୁ ସଇଁତିରିଶ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ଛତିଶଗଡ଼ ନିକଟରେ ଅବପାତ ରହିଥିବାରୁ ସେଠାରେ ପ୍ରବଳ ବର୍ଷା ହେବ ତେଣୁ ମହାନଦୀର ଜଳସ୍ତର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି ମୌସୁମୀ ସକ୍ରିୟ ଥିବାରୁ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଆସନ୍ତା ବାରଘଣ୍ଟା ଯାଏଁ ମହ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି କିନ୍ତୁ ଆସନ୍ତା ପାଞ୍ଚ ଦିନ ବର୍ଷା ନଥିବାରୁ ବନ୍ୟାପ୍ରବଣ ଅଞ୍ଚଳ ନଦୀରେ ଜଳସ୍ତର ବିଶେଷ ବୃଦ୍ଧି ପାଇବ ନାହିଁ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ

ସମଗ୍ର ରାଜ୍ୟରେ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ ପଚାଶ ପ୍ରତିଶତ କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଉଥିବାରୁ ବିଏମ୍ସିର ଚିନ୍ତା ବଢ଼ିଛି କେବଳ ଏତିକି ନୁହେଁ ରୋଗୀ ସଂଖ୍ୟା କ୍ରମାଗତ ବୃଦ୍ଧି ପାଉଥିବାରୁ କ୍ୟାପିଟାଲ୍ ହସ୍କିଟାଲ୍ରେ ଥିବା ଦଶଟି ବେଡ୍କୁ ସତୁରିକୁ ବୃଦ୍ଧି କରାଯାଇଛି ଲଗାଣ ବର୍ଷା ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଆସନ୍ତାକାଲି ବସିବାକୁ ଯାଉଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପୂର୍ବାହ୍ନ ଏଗାରଟା ସମୟରେ ଏହି ଶ୍ରୀମନ୍ଦିର ନୀଳାଦ୍ରିପ ଭକ୍ତ ନିବାସ ସଭାଗୃହରେ ଏହି ବୈଠକ ଅନୁଷ୍ଠିତ ହେବ দুইটি বৈঠক বসে শ্রীগুডিচা যাত্রা পরে শ্রীমন্দির পরিচালনা কমিটির এ প্রথম বৈঠক হয়ে বেশ গুরুত্ব বহন করছে তবে এই বৈঠকের সাতটি গুরুত্বপূর্ণ প্রসঙ্গ স্থান পাই রত্নভার খোলার চারিদার খোলার ও লাগি বিভ্রাট প্রসঙ্গ এজেডার স্থান দিয়ে যাই ତେବେ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି ନେଇ ଦାବି ଜୋର୍ ଧରିବା ସହ ଅସୁରକ୍ଷିତ ରତ୍ନଭଣ୍ଡାର ଖୋଲି ମରାମତି କରିବାକୁ ଦାବି ରହିଛି ହେଲେ ଏ ପ୍ରସଙ୍ଗରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଜେଣ୍ଡାରେ ସ୍ଥାନ ନ ଦେବା ଚିନ୍ତାଜନକ ହୋଇପଡ଼ିଛି ସେଭଳି ବନକ ଲାଗି ନୀତି ବିଶୃଙ୍ଖଳା ପ୍ରସଙ୍ଗରେ ନୀତି ସବ୍ କମିଟି ବୈଠକ କରି କୌଣସି ନିର୍ଯାସ ବାହାରି ପାରିନାହିଁ ଏହାକୁ ବିକଳ୍ପ ଓ କାର୍ଯ୍ୟାନୁଷ୍ଠାନ ନୀତି ସବ୍ କମିଟି କ୍ଷମତା ପରିସରଭୁକ୍ତ ନୁହେଁ ଆସନ୍ତା ପରିଚାଳନା କମିଟିରେ ଆଲୋଚନା ହୋଇ ନିଷ୍ପଭି ନିଆଯିବ ବୋଲି ଖୋଦ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ହେଲେ ପରିଚାଳନା କମିଟି ବୈଠକ ସୂଚୀରେ ଏହି ପ୍ରସଙ୍ଗକୁ ବାଦ୍ ଦିଆଯିବା କେତେଦୂର ଯଥାର୍ଥ ତା'ପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି দুই দিনিয়া ওড়িশা দুইদিনিয় ওশা কেন্দ্র গৃহমন্ত্রী অমিত শাহ আসনকাল রাতি 10টা 40 মিনিট সময়রে ভুবনেশ্বরে পঞ্চবে শাহ শনিবার পূর্ণ এগারটার 12টা যা জাতীয় রাজপথ প্রকল্প শুভারম্য কারে যোগ দেবে মন্ত্রী পরে মধ্যাহ্ন বারটার সাড়ে বারটা পর্যন্ত নক্ল দমন পদক্ষেপ ও প্রাকৃতিক বিপর্যয় মুকাবিলা বৈঠক যোগ দেবে দলীয় বৈঠক অনুষ্ঠিত হেব দলীয় বৈঠক শেষ হওয়া পরে ভাজপা পার্টি অফিসে মধ্যাহ্ন ভোজন কৰিবে শাহ ଅପରାହ୍ନ ଦୁଇଟାରୁ ପାଞ୍ଚଟା ପର୍ଯ୍ୟନ୍ତ ଦଳୀୟ କର୍ମକର୍ତ୍ତା ଓ ବରିଷ୍ଠ ନେତୃବୃନ୍ଦଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବେ ସନ୍ଧ୍ୟା ଛଅଟାରେ ଅମିତ ଶାହା ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ବିମାନ ବନ୍ଦର ଲାଉଞ୍ଜରେ ବି ଦଳୀୟ କର୍ମୀଙ୍କ ସହ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି ଉତ୍ତରପ୍ରଦେଶ ବାରାଣସୀ ଜ୍ଞାନବ୍ୟାପୀ ମସ୍ଜିଦ୍ ମାମଲାରେ ମୁସଲିମ୍ ପକ୍ଷକୁ ଲାଗିଛି ବଡ଼ ଛଟକା ଆହ୍ଲାବାଦ ହାଇକୋର୍ଟ ମାମଲାର ଶୁଣାଣି କରି ମୁସଲମାନ ପକ୍ଷରୁ କରାଯାଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି ইতামিয়া মসজিদ কমিটির আবেদন খারজ করে মসজিদ রেসআই সর্ভে সবুজ সংকেতনা অনুযায়ী একুশ জুলাই বারাণসী জেলা জল জ্ঞানব্যাপী মসজিদ রে আর্কোলোজিকা সর্ভে অফ ইন্ডিয়া সর্ভে আদেশ দিয়ে কিন্তু মুসলিম পক্ষ এনে প্রথমে সুপ্রিমকোর্ট এবং পরে হাইকোর্টের চ্যাঞ্জ করে আজ হাইকোর্ট এই মামলার শুনা খারজ করে এসআই সর্ভে সম্মতি শুনেছেন ନ୍ୟାୟ ହିତ ପାଇଁ ଏଏସ୍ଆଇ ସର୍ଭେ ଜରୁରୀ କେତେକ ସର୍ତ୍ତ ଆଧାରରେ ଏହାକୁ ଲାଗୁ କରିବାର ଆବଶ୍ୟକତା ରହିଛି ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା ଅଧିକ ଖବର ପାଇଁ ଲଗ୍ ଇନ୍ କରନ୍ତୁ ଡବ୍ଲ୍ୟୁ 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 ଡଟ୍ ଧରିତ୍ରୀ ଡଟ୍ କମ୍ ନମସ୍କାର